ଆସନ୍ତୁ ବୁଲିଯିବା ଭୀମକୁଣ୍ଡ, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଥିବା ଭୀମକୁଣ୍ଡ। ଆଜ୍ଞା, ଆମେ କହୁଛୁ, ପଞ୍ଚୁପାଣ୍ଡବ ଅଜ୍ଞାତବାସ ସମୟରେ କୌଣସି ଜାଗାରେ ପାଣି ନ ପାଇ ଏହିଠାରେ ଭୀମ ନିଜେ ଏକ କୂପ ଖୋଲି ଗାଧୋଇଥିଲେ, ଯାହା ମହାଭାରତରେ ଭୀମକୁଣ୍ଡ ନାମରେ ନାମିତ। ଆମେ ସିଧାସଳଖ ସେହି ଭୀମକୁଣ୍ଡର ଚିତ୍ର ଦେଖାଉଛୁ, ଯାହା ଏକ ଐତିହ୍ୟସ୍ଥଳୀ ଏବଂ ଏଥିରେ ଥିବା ଗୁପ୍ତ ରହସ୍ୟ, ଯାହା ଆଜି ଆମେ କହିବାକୁ ଯାଉଛୁ। ଯାହା ଗୋପାଳମାନେ ସେହି ନିକଟରେ ମଇଁଷି ବାନ୍ଧୁଥିଲେ। ଦିନକର ଘଟଣା, ରାତ୍ର ସମୟରେ ଏକ ମନିଷୀ ରୂପରେ ଆସି ସମସ୍ତଙ୍କ କ୍ଷୀର ପିଇ ଚାଲିଯାଏ। ଗଉଡ଼ମାନେ ମଇଁଷି ପିଲାଙ୍କୁ ତାଙ୍କ ମା ପାଖରେ ଛାଡ଼ିବାରୁ ସେମାନେ କ୍ଷୀର ପିଇଲେ ନାହିଁ। ଦିନେ ସବୁ ଗଉଡ଼ମାନେ ରାତିରେ ଜାଗି ବସିଲେ, କିଏ କ୍ଷୀର ପିଉଛି, ଯାହା ଦେଖିଲେ ଏବଂ ଏକ ମନିଷୀ ପିଲା ଆସି କ୍ଷୀର ପିଉଛି। ସେ ପିଲାକୁ ପିଟିବାରୁ ସେ ଭୀମକୁଣ୍ଡ ଭିତରେ କେଉଁଠି ଉଭାନ ହୋଇଯାଇଥିଲେ। ଏମିତି ଅନେକ କିମ୍ବଦନ୍ତୀ ଲୁଚି ରହିଛି ଭୀମକୁଣ୍ଡରେ। ମୟୂରଭଞ୍ଜରୁ ସୁଦେଶ ପରିଡ଼ାଙ୍କ ସହ କରୁଣାକର ମହାନ୍ତିଙ୍କ ରିପୋର୍ଟ, ଉତ୍କର୍ଷ ନ୍ୟୁଜ୍।